ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ମଝି ନଈରେ କାଳ ବୈଶାଖୀ, ପ୍ରାୟ 50 ଯାତ୍ରୀଙ୍କୁ ବଞ୍ଚାଇ ଦେଲେ ଭଗବାନ। ଆଜି ଚାନ୍ଦବାଲିରୁ ଧାମରାକୁ ଆସୁଥିବା ବେଳେ ମନ୍ତେଇ ନଦୀରେ ଏପରି ଏକ ନିଶ୍ଚିତ ବିପଦରୁ ବଞ୍ଚି ଯାଇଛନ୍ତି ପ୍ରାୟ 50 ଜଣ ଯାତ୍ରୀ। ଡଙ୍ଗାରେ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ମଧ୍ୟ ରହିଥିଲେ। ଚାନ୍ଦବାଲିରୁ ଧାମରା ଯାଉଥିବା ବେଳେ ମନ୍ତେଇ ନଦୀରେ ଆରମ୍ଭ ହୋଇଥିଲା ଝଡ଼ ତୋଫାନ। ଡଙ୍ଗାଟି ମନ୍ତେଇ ନଦୀର ଚୌଧୁରୀ ଘାଟଠାରୁ ମାତ୍ର 50 ମିଟର ଦୂରରେ ଥିଲା। ଠିକ୍ ଏହି ସମୟରେ ଆରମ୍ଭ ହୋଇଥିଲା କାଳବୈଶାଖୀ ଝଡ଼। ଝଡ଼ ତୋଫାନ ହଠାତ୍ ଡଙ୍ଗାକୁ ନଦୀ ମାଝିକୁ ଟାଣିବା ଆରମ୍ଭ କରିଥିଲା। ଡଙ୍ଗା ଚାଳକର ସମସ୍ତ ଉଦ୍ୟମ ବି ଫେଲ୍ ମାରିଥିଲା। ଚାହୁଁ ଚାହୁଁ ଡଙ୍ଗାଟି ନଦୀ ଭିତରକୁ ପ୍ରାୟ 500 ମିଟର ବାଟ ଚାଲିଯାଇଥିଲା। ଏପଟେ ପ୍ରବଳ ଝଡ଼ ତୋଫାନ, ସେପଟେ ମନ୍ତେଇ ନଦୀର ଗଭୀର ଗଣ୍ଡରେ ଆତଙ୍କରେ ଥିବା ଯାତ୍ରୀ। ଶେଷରେ ଭଗବାନ ସମସ୍ତଙ୍କୁ ବଞ୍ଚାଇ ଦେଇଛନ୍ତି। କୌଣସି ମତେ ଡଙ୍ଗାକୁ କୂଳକୁ ଆଣିବାକୁ ଉଦ୍ୟମ କରିଥିଲା ନାବିକ। ଶେଷରେ ଦୌଡ଼ି ପକାଇ ନଦୀରୁ ଡଙ୍ଗାକୁ କୂଳକୁ ଅଣାଯାଇଥିଲା। ଗଭୀର ଗଣ୍ଡରେ ଡଙ୍ଗାଟି ବୁଡ଼ିଥିଲେ 50 ଜଣ ଲୋକଙ୍କ ଜୀବନ ଚାଲିଯାଇଥାନ୍ତା। ତେବେ ନିଶ୍ଚିତ ରୂପେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ନୌଯାତ୍ରୀମାନେ। ଏକଥା ଶୁଣିଲେ ସମସ୍ତଙ୍କର ଲୋମ ଟାଙ୍କୁରି ଉଠୁଛି, ହୃଦୟ ଥରି ଉଠୁଛି। ପ୍ରକୃତରେ କ'ଣ ଯେ ଘଟିଥାନ୍ତା, କ'ଣ ହୋଇଥାନ୍ତା? କିନ୍ତୁ ଏଭଳି କିଛି ବି ହୋଇନାହିଁ। ଭଗବାନ ସମସ୍ତଙ୍କର ଡାକ ଶୁଣି ସମସ୍ତଙ୍କୁ ବଞ୍ଚାଇ ଦେଇଛନ୍ତି। ତେଣୁ ଆମେମାନେ ମଧ୍ୟ ଭଗବାନଙ୍କୁ ଧନ୍ୟବାଦ ଜଣାଇବା। ତାହେଲେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।